काय बांधू जसे ते जाऊ दे खोलो तो मामू ଏଠି ମଜିଗା ମରିଗା ମଜିଗା ଇଏ କ'ଣ ଅଧାରେ ଅଛି ପୁରା ରାକ୍ଷୀଟାକୁ ସିଧା କରିକି ବାନ୍ଧିବ କମ୍ ଚାଲା ଗୁଲା ଗଣ୍ଠି ପକେଇ ଆସେ ତୁ ଯାହା ମିଠା ଆଣେ ମୁଁ ବାନ୍ଧିବି ଯା ମିଠା ଆଣିବାକୁ ହାତ ହବନି ମିଠା ଦେଇକି ଆଣିବାକୁ ଯାଇଛି ମିଠା ଗିଲି ଆଣିଲା ଏ ସବୁ ମିଠା କୁହନ୍ତି